ସାରା ରାଜ୍ୟରେ ବ୍ୟାପକ ଭାବେ ଆୟୋଜନ କରାଯାଇଛି, ବ୍ୟାପକ ଭାବେ ପ୍ରସ୍ତୁତି କରାଯାଇଛି ଏବଂ ପୁରୀରେ ବିଶେଷ କରିକି ଆକର୍ଷଣ ଅଧିକ। ବର୍ତ୍ତମାନ ସିଧାସଳଖ ଆସନ୍ତୁ ଯିବା ଫରେଷ୍ଟ ପାର୍କ ଅଞ୍ଚଳ, ଯେଉଁଠିକି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଶ୍ଚିତ ଭାବେ ସେଠି ମାଲ୍ୟାର୍ପଣ ଅର୍ପଣ କରାଯାଉଛି, ସେଠି ବ୍ୟାପକ ଭାବେ ପ୍ରସ୍ତୁତି ଆୟୋଜନ ମଧ୍ୟ କରାଯାଇଛି। ଆମର ପ୍ରତିନିଧି ଅମିୟ ସିଂ ଉପସ୍ଥିତ ଅଛନ୍ତି। ଅମିୟ, କ'ଣ ଅପଡେଟ୍ ରହିଛି? ବିଜୁ ବାବୁଙ୍କର 20ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ, ତ ଏଥିପାଇଁ ପ୍ରଥମେ ବିଧାନସଭା ପରିସରରେ ଥିବା ବିଜୁ ବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲ୍ୟାର୍ପଣ କରିଥିଲେ ଏବଂ ବିଜୁ ବାବୁଙ୍କର ଯେଉଁ ରହିଥିଲା ରାଜ୍ୟପତି ତାଙ୍କର ଦୁଃସାହସିକ କଥା କୁହନ୍ତୁ, ଶିକ୍ଷା, କ୍ରୀଡ଼ା, ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ବିଜୁ ବାବୁଙ୍କର ଅବଦାନ ଅତୁଳନୀୟ ରହିଥିଲା। ତ ତାପରେ ଆସି ପହଞ୍ଚିଥିଲେ ଫରେଷ୍ଟ ପାର୍କକୁ ଏବଂ ସେଠି ମଧ୍ୟ ବିଜୁ ବାବୁଙ୍କର ଯେଉଁ ରହିଥିଲା ପ୍ରତିମୂର୍ତ୍ତି ସେଠି ମାଲ୍ୟାର୍ପଣ କରିଥିଲେ। ତ ଆମ ସାଙ୍ଗରେ ଅଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ତ ଆଜି ହେଉଛି ବିଜୁ ବାବୁଙ୍କର 20ତମ ଶ୍ରାଦ୍ଧବାର୍ଷିକୀ, କ'ଣ କହିବେ? ଆଜି 20ତମ ଶ୍ରାଦ୍ଧବାର୍ଷିକୀରେ ପ୍ରଥମେ ଆମେ ତିଳତର୍ପଣ ହୋଇଥିଲା ବିନ୍ଦୁସାଗରରେ, ତାପରେ ଫରେଷ୍ଟ ପାର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ମଧ୍ୟ ପୁଷ୍ପମାଲ୍ୟ ଦେଇଥିଲେ ଏବଂ ତାପରେ ମଧ୍ୟ 5ଟା ବେଳେ ଆଜି ଆମ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ନିରାଡ଼ମ୍ବର ଭାବେ ଆନ୍ଦୋଳନ ପାଳିତ ହେଉଛି ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧବାର୍ଷିକୀ ଏବଂ ସେଥିରେ ସର୍ବଧର୍ମ ପ୍ରାର୍ଥନା ସଭା ଆଜି କରାଯିବ। କାରଣ କାହିଁକି ହେଉଛି ନା, ବିଜୁ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ନୁହେଁ ଯେ ଭୁବନେଶ୍ୱର, ନୁହେଁ ଓଡ଼ିଶା, ସାରା ଭାରତବର୍ଷ ପୃଥିବୀରେ ମଧ୍ୟ ବିଜୁ ବାବୁ ଭଲ ପାଉଥିଲେ ଏବଂ ବିଜୁ ବାବୁଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ଗୋଟେ ସଂଗଠିତ ରାଜ୍ୟ କରିବେ ଏବଂ ତାର ଯାହା ଲୋକମାନେ ଯେଉଁ ଅଛନ୍ତି ତାଙ୍କର ଯାହା ଯାହା ମୌଳିକ ସମସ୍ୟା ଅଛି ତାକୁ କେମିତି ଉଦ୍ଧାର ହେବ ଏବଂ ମୌଳିକ ସମସ୍ୟା କେମିତି ପାଇପାରିବେ, ସେଥିପାଇଁ ସମସ୍ତଙ୍କର ସହଯୋଗ ଥିଲା। ତେଣୁକରି ଆସ୍ତେ ଆସ୍ତେ ସେ କାର୍ଯ୍ୟ ସଫଳତାର ସହ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଚାଲିଛନ୍ତି। ଆଶା କରିବି ଆଜି ଶ୍ରାଦ୍ଧବାର୍ଷିକୀରେ ସମସ୍ତେ ଏକତ୍ରିତ ହୋଇକି ଏ କାର୍ଯ୍ୟକ୍ରମ ସଫଳତାର ସହ ଏ କାର୍ଯ୍ୟ କେମିତି ଆଗେଇ ଯିବ ଏବଂ ବିଜୁ ବାବୁଙ୍କ ପ୍ରତି ଯେଉଁଟା ଅଛି ଭାରତରତ୍ନ ପାଇବା ପାଇଁ ସାରା ପୃଥିବୀ ଚାହିଁ ବସିଛି, ଆମମାନେ ମଧ୍ୟ ଇଚ୍ଛା ଶକ୍ତି ଅଛି ତାଙ୍କୁ ତୁରନ୍ତ ସେଟାକୁ ମଧ୍ୟ ଏଟାକୁ କୌଣସି ଦଳୀୟ ଭାବେ ନ ନେଇକି ଏ ତ ସର୍ବଧର୍ମ ଭାବେ ସମସ୍ତେ ମିଶିକିରି ଭାରତରତ୍ନ ପାଇବା ପାଇଁ ମଧ୍ୟ ମୁଁ ସେଥିରେ ମଧ୍ୟ ଏକମତ ଏବଂ ସେକୁ ତୁରନ୍ତ ଦିଆଯିବା ପାଇଁ ମଧ୍ୟ ମୁଁ ଆଜି ମଧ୍ୟ ଆଜିକା ଏହି ଶ୍ରାଦ୍ଧବାର୍ଷିକୀରେ ମୁଁ ମଧ୍ୟ ଏଥିରେ ମତବ୍ୟକ୍ତ କରିବି ଏବଂ ଆଶା କରିବି ଆସନ୍ତୁ ଆମେ ସମସ୍ତେ ମିଶିକିରି ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଏକତ୍ରିତ ହେବା ଏବଂ ଓଡ଼ିଶାକୁ ଆଗେଇ ନେବା। ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ଭାରତବର୍ଷ ଭିତରେ ଏକ ନମ୍ବର ରାଜ୍ୟ କରିବା ପାଇଁ ସେଥିରେ ଏକତ୍ରିତ ହେବା। ଆଉ ଗୋଟେ ଜିନିଷ ଦେଖାଯାଏ ଯେ ବିଜୁ ବାବୁ ଯେ କେବଳ ରାଜ୍ୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ତାଙ୍କ ନାଁ ଥିଲା, ବିଶେଷ କରି ଯେତେବେଳେ ଇଣ୍ଡୋନେସିଆ କଥା ଉଠେ, ଯେଉଁ ତାଙ୍କ ଯେଉଁ ପାଇଲଟ ଜଣ ଯେଉଁ ବିଚକ୍ଷଣ ବୁଦ୍ଧି ତାର ତାକୁ ଆଜି ପର୍ଯ୍ୟନ୍ତ କେହି ଭୁଲି ପାରୁନି, କେମିତି ଦେଖୁଛନ୍ତି? ଆଉ ଗୋଟେ ଜିନିଷ ଦେଖାଯାଏ, ଯୁବମାନେ ଆଜି ବି ତାଙ୍କୁ ଆଇଡିଅଲ ଭାବେ ଗ୍ରହଣ କରନ୍ତି। ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯୁବକମାନଙ୍କ ପାଇଁ ଆଦର୍ଶ ଥିଲେ, ସେ ନିଜେ ଜଣେ ନିର୍ଭୀକ ଥିଲେ, ସାହସୀ ଥିଲେ ଓ ସେ ସମସ୍ତଙ୍କୁ ସେହି କଥା କହୁଥିଲେ ଯେ ଯୁବକମାନେ ସାହସୀ ହୁଅନ୍ତୁ, ନିର୍ଭୀକ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ। ସେ କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଜଣେ ବଡ଼ ନେତୃତ୍ୱ ଥିଲେ। ତେଣୁ ଆମେ ଗୋଟିଏ କଥା ଆଜି ଡିମାଣ୍ଡ କରୁଛୁ ଯୁବ ସମାଜ ତରଫରୁ, ଯେ ତାଙ୍କୁ ଭାରତରତ୍ନ ଦିଆଯାଉ ଓ ବହୁତ ଜଲ୍ଦି ଏହାକୁ ଦିଆଯାଉ, ନହେଲେ ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ହାତକୁ ନେବାକୁ ଯାଉଛୁ ଯେ ସାରା ରାଜ୍ୟର ଯେଉଁ ଯୁବକ ସମାଜ ଅଛନ୍ତି, ସାରା ଦେଶର ଯେଉଁ ଯୁବକ ଅଛନ୍ତି, ସେମାନେ ଏକ ସ୍ମାରକୀପତ୍ର ରାଷ୍ଟ୍ରପତିଙ୍କୁ ଦୌରାଦନ କରିବାର ମଧ୍ୟ କାର୍ଯ୍ୟକ୍ରମ ରଖିଛୁ। ଶ୍ରୀ ଶୁଣୁଥିଲେ ଯେ ବିଜୁ ବାବୁ କେବଳ ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ନାଁ ରହିଥିଲା, ବିଶେଷ କରି ଇଣ୍ଡୋନେସିଆର ଯେଉଁଭଳି ଭାବରେ ସେ ତାଙ୍କ ପାଇଲଟର ଯେଉଁ ଦକ୍ଷତା ଦେଖାଇଥିଲେ ତାକୁ କେହି ସହଜେ ଭୁଲି ପାରୁନାହାନ୍ତି। ତ ଆମ ସାଙ୍ଗରେ ଅଛନ୍ତି ତେଜେଶ୍ୱର ପଡ଼େ, ଆସନ୍ତୁ ବୁଝିବା। ବିଜୁ ବାବୁ ଗୋଟେ ସଦା ସ୍ୱପ୍ନ ଦେଖୁଥିଲେ ଯେ ରାଜ୍ୟକୁ କିଭଳି ଭାବରେ ଏକ ନମ୍ବର କରିବ, କିଭଳି ଲୋକମାନେ ଭଲରେ ରହିବେ, ବିଭିନ୍ନ କ୍ଷେତ୍ରରେ ଆଗେଇ ପାରିବେ, କ'ଣ କହିଥିଲେ ପ୍ରତିକ୍ରିୟା? ଦେଖନ୍ତୁ, ବିଜୁ ବାବୁଙ୍କର ଯେଉଁ ବିକାଶ ମଡେଲ ଥିଲା ସେ ଥିଲା ଗୋଟେ ସମତୁଲ ବିକାଶ ରାଜ୍ୟର, ଅର୍ଥାତ୍ ସେ ରାଜ୍ୟର ବିକାଶ ଯେଉଁଟା କଟକରେ ହେଉଛି ସେଟା କୋରାପୁଟରେ ହେବ, ଯେଉଁଟା ମାଲକାନଗିରିରେ ହେଉଛି ସେଟା ସୁନ୍ଦରଗଡ଼ ହେବ। ତେଣୁ 30ଟା ଜିଲ୍ଲାର ବିକାଶ ସମତୁଲ ଭାବରେ କେମିତି ହେବ ସେ ଚିନ୍ତା ଦେଖୁଥିଲେ ବିଜୁ ବାବୁ। ବିଜୁ ବାବୁ ବହୁତ ଦୂରଦୃଷ୍ଟା ସମ୍ପନ୍ନ ନେତା ଥିଲେ। ବିଜୁ ବାବୁ ଦେଖୁଥିଲେ ଯେ ଶିଳ୍ପାୟନର ଆବଶ୍ୟକତା କେତେ, ସେଥିପାଇଁ ଆଜି କଳିଙ୍ଗନଗରରେ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ହୋଇଛି ସେଟା ବିଜୁ ବାବୁଙ୍କର ଅବଦାନ। ବିଜୁ ବାବୁ ଦେଖୁଥିଲେ କନେକ୍ଟିଭିଟିର, ଯେଉଁ ଏକ୍ସପ୍ରେସ ୱେ ଆଜି ପାରାଦୀପକୁ ଯୋଡୁଛି ତିଏ ଥିଲା ବିଜୁ ବାବୁଙ୍କର ଚିନ୍ତାଧାରା। ବିଜୁ ବାବୁ ଦେଖୁଥିଲେ ଓଡ଼ିଶାରେ ଭଲ ଶିକ୍ଷାନୁଷ୍ଠାନ ହେବା ଦରକାର, ଭଲ କଲେଜ ହେବା ଦରକାର, ଭଲ ଟେକ୍ନିକାଲ ଏଜୁକେସନ। ଆଜି ଆପଣ ଦେଖୁଛନ୍ତି ଓଡ଼ିଶାରେ ଯେଉଁ 100ରୁ ଅଧିକ ଇଞ୍ଜିନିୟରିଂ କଲେଜ ଅଛି, ଓଡ଼ିଶାରେ ଏତେ ୟୁନିଭର୍ସିଟି ଅଛି, ସେ ହେଉଛି ବିଜୁବାବୁଙ୍କର ଅବଦାନ। ବିଜୁବାବୁ ଦେଖୁଥିଲେ ଯେ ଗଣତନ୍ତ୍ରର ସୁଦୃଢ଼ୀକରଣ କରିବା ପାଇଁ କି କ୍ଷମତାର ବିକେନ୍ଦ୍ରୀକରଣ ଦରକାର, ସେ ଥିଲେ ବିଜୁବାବୁ, ଯିଏ କ୍ଷମତାର ବିକେନ୍ଦ୍ରୀକରଣ କରିବା ପାଇଁ ପ୍ରଥମେ ଯେଉଁ 73ତମ ସଂଶୋଧନ ହେଲା ତାକୁ ସମ୍ବିଧାନର, ତାକୁ ପଞ୍ଚାୟତ ସ୍ତରରେ ଲାଗୁ କଲେ, ସେ ଥିଲେ ବିଜୁବାବୁ, ଯିଏ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ପର୍ଯ୍ୟନ୍ତ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା କରୁଥିଲେ, ସେ ଥିଲେ ବିଜୁବାବୁ, ଯିଏ ମାନେ ଚାହୁଁଥିଲେ ଯେ ଯେଉଁ ଲୋକମାନେ ତାଙ୍କ ପାଖକୁ ଆସୁଥିଲେ ସେ ସମସ୍ତଙ୍କୁ କହୁଥିଲେ ଯେ ତୁମେ ସ୍ୱାଭିମାନୀ ହୁଅ, ଯୁବକମାନଙ୍କୁ ଆହ୍ୱାନ ଦେଉଥିଲେ ଯେ ତୁମେ ସ୍ୱାଭିମାନୀ ହୁଅ, ସେ ଥିଲେ ବିଜୁବାବୁ। ଯେତେବେଳେ କେନ୍ଦ୍ର ସରକାର ପଇସା ନ ଦେଉଥିଲେ ସେତେବେଳେ ନିଜ ଅର୍ଥରେ ବିଭିନ୍ନ ଯୋଜନା କରୁଥିଲେ। ଆଉ ଗୋଟେ ଜିନିଷ ଦେଖାଗଲା ଯେ ବିଜୁ ରତ୍ନ ପାଇଁ ବହୁତ ଦିନରେ ଡିମାଣ୍ଡ ଚାଲିଛି। ଆଉ ଗୋଟେ କଥା ରହୁଛି ଜାତି ଜନସୂଚିତ ଜାତିମାନେ କିଭଳି ଉନ୍ନତି କରାଯାଇପାରିବ, ଏ ଟ୍ରାଇବାଲ ଉନ୍ନତି କରାଯିବ, ସେଥିପାଇଁ ମଧ୍ୟ ସେ ତତ୍ପର ପ୍ରକାଶ କରୁଛି। ଦେଖନ୍ତୁ, ବିଜୁବାବୁ
ए जाति पाई जहां करिसंती ए देश पाई जहां करिसंती जने महान स्वाधीनता संग्रामी भाबरे डाकोटा विमान रे निजर धर्मपत्नी को बसे कि जेतेबेले इंडोनेशिया जाईकरी तांका राष्ट्रपति सुकर्ण को जेतेबेले देश बाहनले सुरक्षा सहित नै आसिले ताठू बड़ बलिदान कोन थाई पारे निश्चित कोठ ना कोठे आमर दाबी रहिछि जे बिजू बाबू को भारत रत्न प्रदान करा जाउ एवं ए दाबी केवल ओडियांकर नुहे ए दाबी होछि भारत वर्षर लोकमानकर मु आमे निश्चित भाबरे कहबा केंद्र सरकार याको विचार करबा उचित सारा राज्यवासीकर जेतेबेले ए दिगरे दाबी आसुछि त केंद्र सरकार ए दिगरे विचार करबार आवश्यकता रहिछि बहुत बहुत धन्यवाद हमी आपनकर सूचना पाई।